ନାଇଁ ବାବୁ ଘର କଥା ମନେ ପଡୁଛି ଏତେ ଲାଜ ମାମା କଥା ମନେ ପଡୁଛି ଓହୋ ଆଉ କାହା କଥା ମନେ ପଡୁଛି ତମର କାହା କଥା ମନେ ପଡୁଛି ଆଉ କାହା କଥା ମନେ ପଡୁଛି କୋଉ ବାବା କଥା ମନେ ପଡୁଛି ଦୋକାନ ବାବା କଥା ମନେ ପଡୁନି ପାଇବା ତମ ଶାଶୁରୁ ଯିବେ ତମେ କଣ ଖାଇବ ଦବ ଚିକେନ ଦବ ଆଉ କଣ ଦବ ନୂଆକୁ ଭାରି ନାଜ ଆଉ କଣ ଦବ ଆଉ ବାବା ବୁଢା ହେଇଥିଲେ ଦାନ୍ତ ପଡିଥିଲେ କଣ ଦବ ଖଟା ଦବ ଆଉ ବାବା ବୁଢା ହେଇଥିଲେ ଆଉ କଣ ଦବ ଖାଇବାକୁ ଦାନ୍ତ ପଡିଗଲେ ଛେନା ଦେବି